ଆଜି ମୁଁ ମଟର ସହିତ ବିଲାତି ତରକାରୀ କରିବି। ସେଥିପାଇଁ ଦେଖନ୍ତୁ, ମଟରକୁ ମୁଁ ପାଣିରେ ବତୁରେଇ ଦେଇଥିଲି। ମଟର ମୋର ବତୁରିକି କେତେ ବଢ଼ିଆ ଫୁଲି ଉଠିଛି। ଆଉ ଏବେ ଅଦା, ରସୁଣ, ଲଙ୍କାକୁ ବାଟିଦେଲି ଆଉ ମୋର ବତୁରେଇକି ରଖିଥିବା ମଟରକୁ ସିଝେଇ ଦେଲି। ଏବେ କଢ଼ା ଟିକେ ତେଲ ଢାଳିକି ସେଥିରେ କଞ୍ଚା ଲଙ୍କାକୁ ଫୁଟେଇ ଦେଲି ଆଉ ଅଳ୍ପ ପରିମାଣର ଜିରା ଟିକେ ଦେଇଦେଲି। ତାପରେ ସେଥିରେ ପିଆଜକୁ ପକେଇଦେଲି, ପିଆଜକୁ ଭାଜିଦେଲି। ତାପରେ ବାଟିକି ରଖିଥିବା ମସଲାକୁ ସବୁ ଦେଇଦେଲି। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇଦେଲି ଆଉ ଭାଜିଦେଲି। ଏବେ ସେଥିରେ କାଟିକି ରଖିଥିବା ବିଲାତିକୁ ପକେଇଦେଲି ଆଉ ଚଟୁ ସାହାଯ୍ୟରେ ପ୍ରେସ୍ କରି ସିଝେଇବାକୁ ଛାଡ଼ିଦେଲି। ଏବେ ସେଥିରେ ଟିକେ ଜିରା ଗୁଣ୍ଡ ପକେଇଦେଲି ଆଉ ଜିରା ଗୁଣ୍ଡ ପକେଇ ସାରିକି ଅଳ୍ପ ପରିମାଣର ପାଣି ଢାଳିଦେଲି। ଏବେ ସେଥିରେ ସିଝେଇକି ରଖିଥିବା ମଟରକୁ ଢାଳିଦେଲି ଆଉ ମଟର ଢାଳି ସାରିକି ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲି ଆଉ କଟା ଧନିଆ ପତ୍ର ପକେଇକି ରେଡ଼ି କରିଦେଲି ବିଲାତି ମଟର ତରକାରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ।